ନମସ୍କାର ଦର୍ଶକ ବନ୍ଧୁ, ରଜ କୁଇନ୍ର ରିଆଲିଟି ଶୋରେ ଜଜ୍ ହିସାବରେ ଗଲେ ଆମର ଅତି ପ୍ରିୟର ଅଭିନେତ୍ରୀ ରାନୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଆପଣମାନେ ଆଗକୁ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବେ ସତ ବୋଲି ଜାଣିପାରିବେ। ତେବେ ଦେଖନ୍ତୁ, ଏ ଭିଡ଼ିଓରେ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ କିପରି ଭାବରେ ରଜ କୁଇନ୍ରେ ଗେଷ୍ଟ ହିସାବରେ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ରଜ କୁଇନ୍ ରିଆଲିଟି ଶୋଟି ତ ଜି ସାର୍ଥକ ତରଫରୁ ଆରମ୍ଭ ହୋଇଥିଲା। ତେବେ ଏହି ଶୋଟିକୁ ପ୍ରାୟ 13 ବର୍ଷ ଧରି ଚାଲି ଆସୁଛି। ଏଥିରେ ଝିଅମାନଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଏହି ରଜ କୁଇନ୍ ରିଆଲିଟି ଶୋଟିକୁ 2012 ମସିହାରେ ଆରମ୍ଭ କରାଯାଇଥିଲା। ଏଥିରେ ଅନେକ ବିଜେତାଙ୍କୁ ଓଲିଉଡ଼ରେ ଅଭିନୟ କରିବାକୁ ସୁଯୋଗ ମଧ୍ୟ ମିଳିଥିଲା। ତେବେ ଏଥିରେ ଅନେକ ସେଲିବ୍ରିଟି ମାନେ ଜଜ୍ ହିସାବରେ ବସିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ମିଳିଥିଲା କି ରଜ କୁଇନ୍ ରିଆଲିଟି ଶୋକୁ ଜଣେ ଗେଷ୍ଟ ହିସାବରେ ଯାଇଛନ୍ତି, ଯିଏ ହେଉଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଏଥିରେ ଜଜ୍ ସିଟ୍ରେ ଥିଲେ ଶାଶ୍ୱତ ଓ ଲିପି ମହାପାତ୍ର, ତା ସାଙ୍ଗକୁ ଥିଲେ ଶ୍ରୀତମ ଦାସ। ତେବେ ଜଣେ ଚିଫ୍ ଗେଷ୍ଟ ହିସାବରେ ରାନୀ ପଣ୍ଡାକୁ ଇନଭାଇଟ୍ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହିସବୁକୁ ସେୟାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ରାନୀ ପଣ୍ଡା ରଜ କୁଇନ୍ର ଜଜ୍ ହୁଅନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।